ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ମୁଖ୍ୟ ଫାଟକରେ ତାଲା ଦେଇ ଧାରଣାରେ ବସିଲେ ଖୋଦ ବିଡିଓ। ଗତକାଲି ଦେଉଗାଁର କୁନୁବହିଦାର ନାମରେ ଜଣେ ସ୍ଥାନୀୟ ନେତା ବ୍ଲକ ଭିତରକୁ ପଶି ବିଡିଓ ତଥା ଅନ୍ୟ କର୍ମଚାରୀମାନଙ୍କୁ ଗାଳିଗୁଲଜ ଓ ଧମକ ଚମକ ଦେଇଥିଲେ। ଏନେଇ ମୌଖିକ ଭାବରେ ଦେଉଗାଁ ଥାନାକୁ ଜଣାଇଥିଲେ ବିଡିଓ। ବାରମ୍ବାର ବ୍ଲକ ଭିତରକୁ ଆସି କୁଜି ନେତା ଏବଂ ଠିକାଦାରମାନେ ଉତ୍ପାତ କରି ଆସୁଥିଲେ। ଉତ୍ପାତ ଅସହ୍ୟ ହେବାରୁ ଆଜି ବିଡିଓ ରୁଦ୍ରପ୍ରସାଦ ସୁନା ଅନ୍ୟ କର୍ମଚାରୀଙ୍କ ସହିତ ବ୍ଲକ ସମ୍ମୁଖରେ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ଅଭିଯୁକ୍ତ କୁନୁ ବହିଦାରଙ୍କୁ ଗିରଫ ଏବଂ ବ୍ଲକ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରି ଆନ୍ଦୋଳନ କରୁଛନ୍ତି ବିଡିଓ ବ୍ଲକ ଷ୍ଟାଫ, ଯାହାଫଳରେ ବ୍ଲକ କାର୍ଯ୍ୟ ଠପ୍ ହୋଇଯାଇଛି। ଅନ୍ୟପଟେ ଧାରଣା ଦେବା ପରେ ଦେଉଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କଠାରୁ ଲିଖିତ ଅଭିଯୋଗ ମାଗିଛନ୍ତି। ବିଡିଓ ଲିଖିତ ଭାବେ ଅଭିଯୋଗ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସେପଟେ ବିଡିଓ ଧାରଣାସ୍ଥଳରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଆଉ ମୁଁ ସେକ୍ସନ୍ ଅଫିସର ଅଛି ଦେଉଗାଁ ବ୍ଲକରେ। ବର୍ଷା ହେଇଗଲା ନଭେମ୍ବର ଯାଇ କରିଥିଲି। କାଲି ଗତକାଲି 18/11/2020 ଗୋଟେ ଅନ୍ସୋସିଆଲ ବୋଲ ମୁଁ ତ ଚିହ୍ନିନି ଜାଣିନି ପବ୍ଲିକ ଆସିକିରି ସେ ହାଲ୍ଲା କରିକିରି ତାପରେ ମୋର ରୁମ୍କେ ଆସିଲା। କେସ୍ ସେକ୍ସନ୍ରେ ଆମେ କାମ କରୁଥିଲୁ କ୍ୟାସିୟର ପାଇଁ। ତାପରେ ସେନେ ହୁଡ଼ିଲା ଯେମିତି ମୁଁ କିଏ ହୁଡ଼ୁଚ ଆସ ଇଆଡ଼େ ଅଛେ ମୁଇଁ ବୋଲିକିରି କହିଲି। ଆଜି ତ ISC ଆସିଲେ କହିସି ତାଙ୍କୁ ସେ ପ୍ରତିଶ୍ରୁତି ଦେଲେ ଏଇଟା ରହିବାର ଦିନ ତ ମୁଁ ଟ୍ରେସ୍ ଆଉଟ୍ କରୁଛେ ବୋଲି ନେ କଲେ ଆମେ ଫେର ଆମର ଫର୍ଦର ଷ୍ଟେପ୍ ସୋମବାରରୁ ଫେର ଯୋଜନା କରୁ। ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।